ର ଅନେକ କାର୍ଯ୍ୟ କାର୍ଯ୍ୟାଳୟ ଭିତରେ ପ୍ରଶାସନିକ ଅଧିକାରୀ ମାନଙ୍କୁ ନିଯୁକ୍ତି ଦିଆଯାଇଥିଲା ଏବଂ ତଳତଳିଆ କର୍ମଚାରୀ ମାନଙ୍କୁ ମଧ୍ୟ ସେ ଥଇଥାନ କରାଯାଇଥିଲା। ମାନେ କହିବାକୁ ଗଲେ ଦୀର୍ଘ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଏବଂ ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଜଡିତ ଯୋଉ କାର୍ଯ୍ୟାଳୟ ଗୁଡିକ ରହିଛି, ସେଥିରେ ଗୋଟେ ଥଇଥାନର କେନ୍ଦ୍ରବିନ୍ଦୁ ପାଲଟିଥିଲା ଅନେକ କର୍ମଚାରୀ ମାନଙ୍କର, ଯୋଉଠି କି ଗଣମାଧ୍ୟମରେ ବାରମ୍ବାର ପ୍ରଚାର କରାଗଲା ଯେ ସେମାନଙ୍କୁ କାହିଁକି ସେମାନେ ପୁନର୍ ନିଯୁକ୍ତି ଦିଆଯାଉଛି, ତାଙ୍କ ସ୍ଥଳେ କାହିଁକି ନୂତନ ନିଯୁକ୍ତି ଦିଆଯାଉ ନାହିଁ। ନୂତନ ନିଯୁକ୍ତି ଦିଆଗଲେ ନିଶ୍ଚିତ ପକ୍ଷରେ ନିଯୁକ୍ତି କ୍ଷେତ୍ରରେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି କି ବର୍ତ୍ତମାନ ଯେଉଁ ଭିଡ଼ିଓ କ୍ଲିପ୍ଟି ଲଗେଇଥିଲି ଓଟିଭିର, ଓକେ, ଯାହା ବି ଆଜି ଅପଡ଼େଟ୍ ଆସିଥିଲା, ହେଡ଼ଲାଇନ୍ରେ ଶୋ କରିଥିଲା କି ଓଡ଼ିଶା ପୋଲିସରେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କି ଆଗାମୀ 100 ଦିନରେ ଓଡ଼ିଶା ପୋଲିସର 3000 ପଦବୀ ପୂରଣ କରାଯିବ। ଓକେ, ସେଥିମଧ୍ୟରେ ରହିଛି ଓଡ଼ିଶା ପୋଲିସ ଏସ୍ I 700, OSP R B 1500। Okay, ଏଇଭଳି 3000 ପଦବୀ ପୂରଣ କରାଯିବ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି କି ଯେ ପୁରୀ ବାଟାଲିୟନ୍ ଯେଉଁ ଥିଲା, ପୂର୍ବ ସରକାର ଯେଉଁ ପୁରୀ ବାଟାଲିୟନ୍ ପାଇଁ ମଧ୍ୟ ଯେଉଁ ଘୋଷଣା କରାଯାଇଥିଲା, ଆଉ ବର୍ତ୍ତମାନର ସରକାର ମୋହନ ସରକାର ମଧ୍ୟ ତାକୁ ଅନୁମତି ଦେଇସାରିଛନ୍ତି। ଓକେ, ସେ ମଧ୍ୟ ନିଜେ କହିଛନ୍ତି କି ପୁରୀ ବାଟାଲିୟନ୍ ହେବ, ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ବାଟାଲିୟନ୍ ହେବ। ଓକେ, ପୁରୀ ପାଇଁ ସ୍ୱତନ୍ତ୍ର ବାଟାଲିୟନ୍ ହେବ, ତା ସହିତ ନିଯୁକ୍ତି ମଧ୍ୟ ହେବେ ଆଗାମୀ 100 ଦିନ ଭିତରେ ପାଖାପାଖି 3000 ପଦବୀ ସେ କହିଛନ୍ତି। ତ ନିଶ୍ଚିତ ଭାବରେ ଆଗାମୀ 100 ଦିନ ଭିତରେ ଆସିଯିବ ରିକ୍ରୁଟମେଣ୍ଟ, ଆସିକିରି ଜଏନିଂ ହେଇଯିବ। ଓକେ, ରିକ୍ରୁଟମେଣ୍ଟ ଶେଷ ହେବା ପାଇଁ ସେ କହିଛନ୍ତି 100 ଦିନ ଭିତରେ। ତ ରିକ୍ରୁଟମେଣ୍ଟ କେବେ ଆସିବ ଆପଣମାନେ ଭାବିପାରୁଥିବେ।